हेलो एवरीवन, वेलकम टू माय यूट्यूब चैनल। फर्स्ट ऑफ ऑल द बेस्ट टू ऑल एएनएम एंड जीएनएम स्टूडेंट्स ऑफ ओडिशा, दोज हु आर गोइंग टू अपीयर एनुअल एग्जाम। आसंता काली एग्जाम, प्राय समस्ते परीक्षा प्रस्तुतिर चरम सीमारे थिबे, किंतु जेउ माने एबे पर्यंत भी परीक्षा पाई प्रस्तुति करिनाहंती, भाबुचंती गोटे दिन रे आउ कौन पढ़ू, एते सिलेबस केमिति कवर करिबु, मु तो डेस्कुलर जम्मा क्लास करनी, ऑनलाइन क्लास रे तो किसी भी बुझा पड़िलानी। फर्स्ट स्टूडेंट भावुवे आम तो ऑफलाइन एग्जाम ही देनु, तारे एनुअल एग्जाम केमिति दबु, केमिति क्वेश्चन आसीबो, एक्सेट्रा एक्सेट्रा। जदि आपण भी एमिति भावुचंती ताहले ए वीडियोटी खास आपणक पई। आज वीडियो रे मु मो नर्सिंग स्टूडेंट लाइफ रो 6.5 ईयर एवं 1 ईयर रो टीचिंग एक्सपीरियंस रु कहिबी किछटा एनुअल एग्जाम टिप्स इन लास्ट टाइम प्रिपरेशन। तबे वीडियो टी को स्किप न करी लास्ट पर्यंत देखंतु। फर्स्ट टिप हला अवॉइड डिस्ट्रैक्शंस। एग्जाम समय रे किछि आवश्यकता नाही व्हाट्सएप, फेसबुक, इंस्टा, जहाँ जहाँ भी सोशल आप अच्छी से सब को यूज करियार। जदि निहाती दरकार पड़ुछि कहा को कॉल करनियंतु, आ एग्जाम पूर्व दिन रे स्टेटस देबा किछि दरकार नै। थरे भाबिले आपण गोटे स्टेटस दउचंदी, मनेकर आज सोमवार मंगलवार किछि गोटे भगवान कर गीत जहाँ भी आपण देले, गोटे गीत दबा पाई भी आपटे खोलुथिबे, सेथरु जाइकि गीत सिलेक्ट करूथिबे, ताकु पुनी डाउनलोड करिकि अपलोड करचंदी, एते समय मिलुछु कुआडु। एग्जाम पूर्व दिन भाई एते सब करिया किछि दरकार नै, टाइम वेस्ट छोड़ा आउ किछि नहो, सो ओनली स्टडी उपरे फोकस करंतु। आउ हाँ, जणे जणे कुहंती मु गीत सुनी सुनी पढ़े, किंतु आम माइंड एमिति कंस्ट्रक्ट हेइछि जे गोटे थर रे गोटे जिनस उपर ही कंसंट्रेट करि परिबो। सो हाँ, एटा आमे कहि परिबा जे आमको डिस्ट्रैक्शन सहित पढ़िबार गोटे हैबिट हे गलानी, किंतु सबु डिस्ट्रैक्शन को अवॉइड करी ओनली स्टडी उपरे फोकस करिया दरकार। सेति पई जेते बेले भी पढ़िबा को बसु चंती फोन को पूरा फ्लाइट मोड रे रखि दियंतु, न हिले आपण खोलिथिबे व्हाट्सएप किछि गोटे नोटिफिकेशन देखिया पई किंबा कोनसी इन्फॉर्मेशन पाया पई, तापरे कहार स्टेटस देखिबे, तापरे कहार रिप्लाय करिबे, पूरी एमिति करू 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 हाफ एन आवर वन आवर पळि जाइथिबो, आपण निजे जानि परिबेनी। सो पूरा फोन टाकु साइलेंट मोड करंतु, नहले बेटर टू स्विच ऑफ। नेक्स्ट टिप होची स्टडी ओनली सिलेक्टिव्स। 5-10 वर्षर प्रीवियस ईयर क्वेश्चन जदि आपण कलेक्शन करि पारिछंती, ताहले केवल तार ही लॉन्ग क्वेश्चन आउ शॉर्ट नोट्स को पढ़ंतु, देखिबे प्राय क्वेश्चन से भितरु ही आसीबो। आउ आपणकु पूरा बुक कवर करिया किछि दरकार नै, पूरा सिलेबस कंप्लीट करिया दरकार नै, कारण एटा एनुअल एग्जाम, आ एनुअल एग्जाम रे सिलेक्टिव पढ़ंतु। बट हाँ, सबको आखि बुले देथांतु। आ गोटे जिनस, जदि गोटे न्यू टॉपिक आपण देखुचंती आपण बुझि पारु नाहंती, ताहले सेथिरे आउ समय नष्ट करंतु नै। थर्ड टिप हला डोंट स्टडी शॉर्ट क्वेश्चंस, कारण लॉन्ग क्वेश्चन और शॉर्ट नोट पढ़ले ऑलरेडी आपणकर प्राय शॉर्ट क्वेश्चन कवर हो जिवो, सेति पई लॉन्ग शॉर्ट क्वेश्चन पढ़िबा कोनोसी आवश्यकता नाही। आउ हाँ, जितेबेले भी लॉन्ग क्वेश्चन पढ़ुचंती, जदि कोनोसी डिजीज र टॉपिक अछि ताहले तार डेफिनेशन, टाइप्स, एटियोलॉजी, कॉज, डायग्नोस्टिक स्टडी, पैथोफिजियोलॉजी, साइंस सिम्पटम, कॉम्प्लिकेशन, मैनेजमेंट आउ नर्सिंग मैनेजमेंट, एतिकी को मन रखिया को पड़िबो। भावुथिबे सब तो मुँ कहिदेली, ताहले आउ छाड़िलु कौन? हाँ, एतिक जिनिस आपण को कंपलसरी देखिया को पड़िबो। आउ सबुबेले मन रखंतु जे सबु टॉपिक को आपण को रिलेट करंतु, कारण गोटे टॉपिक रो आ गोटे टॉपिक सहित इंटरलिंक सबुबेले थाए। फोर्थ टिप्स हला ट्राई टू स्टडी फास्ट एंड कीप अ वॉच एसाइड। आमे जेतेबेले भी पढ़ुचु शीघ्र शीघ्र पढ़ा दरकार, कारण शीघ्र शीघ्र पढ़ले आम जाने आमर फोकस बढ़े, आमर कनसेट्रेसन बढ़े, से
ଶୀଘ୍ର ପଢ଼ନ୍ତୁ, ଆଉ ସାଇଟ୍ରେ ଗୋଟେ ଆପଣ ଘଣ୍ଟା ବି ରଖିପାରିବେ ଯେ କେତେ ସମୟ ଭିତରେ ଆପଣ କେତେ କଭର୍ କରୁଛନ୍ତି ଆଉ କେତେ ସମୟ ରହିଲା, ବାରମ୍ବାର ଦେଖନ୍ତୁ। ଏମିତି କଣ୍ଟିନ୍ୟୁଅସ୍ ପଢ଼ିଲା ଭିତରେ ଆପଣଙ୍କର ସମୟ ବି ସରିଯିବ, ଆପଣ ଜାଣିପାରିବେନି ବହୁତ ଜିନିଷ ଆପଣ କଭର୍ କରିସାରିଥିବେ। ଆଉ ଯେତେବେଳେ ବି ପଢ଼ୁଛନ୍ତି ଦେଖନ୍ତୁ ଆପଣଙ୍କର କନ୍ସେନ୍ଟ୍ରେସନ୍ କେମିତି ରହୁଛି। ଆପଣ କନ୍ସେନ୍ଟ୍ରେସନ୍ ଚେକ୍ କରିବା ପାଇଁ ଗୋଟେ ଜିନିଷ କରିବେ, ଯେଉଁଟା ପଢ଼ୁଛନ୍ତି ଗୋଟେ ଲାଇନ୍ ପଢ଼ିଲେ ତାକୁ ଭିଜୁଆଲାଇଜ୍ କରନ୍ତୁ, ସେଇ ଜିନିଷଟା ମାଇଣ୍ଡରେ ଆସୁଛି କି ନାହିଁ। ନହେଲେ ଆପଣ ପଢ଼ୁଥିବେ ଭାବୁଥିବେ ଏକ୍ଜାମ୍ କଥା, କ'ଣ ଖାଇବା କଥା, ଆଉ କେଉଁ କଥା ଯଦି ମନେ ପକାଉଛନ୍ତି ତାହେଲେ ଆପଣଙ୍କର କନ୍ସେନ୍ଟ୍ରେସନ୍ ନାହିଁ। ସେଥିପାଇଁ ଚେକ୍ କରନ୍ତୁ ଆପଣଙ୍କର କନ୍ସେନ୍ଟ୍ରେସନ୍ ରହୁଛି କି ନାହିଁ। ଆଉ ହଁ, ଆପଣ ଯେତେ ପଢ଼ନ୍ତୁ, ଯେତେ ଲେଖନ୍ତୁ, ଯେତେ ପ୍ରାକ୍ଟିସ୍ କରନ୍ତୁ, ଯଦି ଆପଣ କନ୍ସେପ୍ଟକୁ ଭଲ ଭାବରେ ବୁଝିନାହାନ୍ତି ତାହେଲେ ଆପଣ ଏକ୍ଜାମ୍ରେ ବିଲକୁଲ ଲେଖିପାରିବେନି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କନ୍ସେପ୍ଟକୁ କ୍ଲିଅର୍ ହେବା ପାଇଁ, ନହେଲେ ଆପଣ ଏକ୍ଜାମ୍ରେ ତାକୁ ଲେଖିପାରିବେ ନାହିଁ, ଯେତେ ଘୋଷିଥାନ୍ତୁ ଯେତେ ପଢ଼ିଥାନ୍ତୁ। ସେଥିପାଇଁ ଟ୍ରାଏ ଟୁ କ୍ଲିଅର୍ ଦ କନ୍ସେପ୍ଟ। ନେକ୍ସଟ ଫିଫ୍ଥ ନମ୍ବର ଟିପ୍, ଚୁଜ୍ ଦ ସ୍ପେସିଫିକ୍ ଆଣ୍ଡ କ୍ଲିଅର୍ ସୋର୍ସ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟିପ୍, କାହିଁକିନା ଆମେ ଏକ୍ଜାମ୍ ଟାଇମ୍ରେ ଭାବୁ ଚାରି ପାଞ୍ଚଟା ଅଥର ବୁକ୍ ନେଇ ଆସିବୁ ପଢ଼ିଦେବୁ, ସେତେବେଳକୁ ସମୟ ନଥାଏ ଯେ ଆମେ କେଉଁ ଅଥର ପଢ଼ିବୁ, କ'ଣ ପଢ଼ିବୁ, PPT ପଢ଼ିବୁ ନା କିଛି ରେକର୍ଡ଼ିଂସ୍ ପାଖରେ ଥିଲା ସେ ରେକର୍ଡ଼ିଂ ଶୁଣିଦେବୁ ନା ୟୁଟ୍ୟୁବ୍ରୁ ଦେଖିଦେବୁ, ଏତେ କନ୍ଫ୍ୟୁଜନ୍ ଆଉ ରଖନ୍ତୁନି। ଲାଷ୍ଟ ଟାଇମ୍ ପ୍ରିପାରେସନ୍ ବେଳକୁ ପୁରା ସ୍ପେସିଫାଏ କରନ୍ତୁ ଆପଣ କ'ଣ ପଢ଼ିବେ। ଯଦି ଆପଣ ସିମ୍ପଲି ଗୋଟେ ଭଲ ଅଥରର ବୁକ୍ ପଢ଼ୁଛନ୍ତି ସେ ବୁକ୍କୁ ହିଁ ଆପଣ ପଢ଼ନ୍ତୁ, ଆଉ କୌଣସି ଖାତା ନୋଟ୍ ଇଏ ସିଏ ଏତେ ଜିନିଷ ଦେଖିବାକୁ ଆଉ ସମୟ ନଥାଏ ଲାଷ୍ଟ ମୋମେଣ୍ଟରେ। ସେଥିପାଇଁ ଗୋଟେ ସ୍ପେସିଫିକ୍ ସୋର୍ସ ଆପଣ ସିଲେକ୍ଟ କରନ୍ତୁ ଯେଉଁଥିରୁ ଆପଣ ପଢ଼ିବେ। ନେକ୍ସଟ ଟିପ୍ ହେଉଛି ଟ୍ରାଏ ଟୁ ଷ୍ଟଡି ଆଲୋନ୍, ଆଭଏଡ୍ ଗ୍ରୁପ୍ ଡିସ୍କସନ୍। ଯଦି ଆପଣ ବହୁତ ଆଗରୁ ପଢ଼ୁଛନ୍ତି ଦେନ୍ ଗ୍ରୁପ୍ ଡିସ୍କସନ୍ ଇଜ୍ ବେଟର୍, କିନ୍ତୁ ଲାଷ୍ଟ ସମୟରେ ଆଉ ଗ୍ରୁପ୍ ଡିସ୍କସନ୍ କରନ୍ତୁନି, ଏକା ପଢ଼ନ୍ତୁ। ନିଜର ଫାଇଭ୍ ସେନ୍ସକୁ ପୁରା ଆକ୍ଟିଭେଟ୍ କରିଦିଅନ୍ତୁ। ଯଦି ପସିବୁଲ୍ ହେଉଛି ଆପଣ ସିଙ୍ଗିଲ୍ ରହୁଛନ୍ତି ଦେନ୍ ଆପଣ ଲାଉଡ଼ଲି ବି ପଢ଼ିପାରିବେ, ଯେମିତି ଆପଣ ଯେଉଁଟା ପଢ଼ୁଛନ୍ତି ଆପଣ ଶୁଣିପାରିବେ କାନ ଦ୍ୱାରା, ଆଉ ଭିଜୁଆଲାଇଜ୍ ବି କରିବେ, ଦେଖିବେ, ପ୍ରାକ୍ଟିସ୍ ବି କରିବେ ଯଦି ଟାଇମ୍ ଅଛି ଦେନ୍। ନେକ୍ସଟ ଟିପ୍ ହେଉଛି ୟୁଜ୍ ନିମୋନିକ୍ସ। ଲାଷ୍ଟ ଟାଇମ୍ ପ୍ରିପାରେସନ୍ ବେଳକୁ ଆଉ ବିଲକୁଲ ସମୟ ନଥାଏ ଲେଖି ଲେଖିକି ପ୍ରାକ୍ଟିସ୍ କରିବା ପାଇଁ, ସେଇଥିପାଇଁ ସର୍ଟ ୱାର୍ଡ଼ ଗୁଡ଼ାକ ଆପଣ ଲେଖିପାରିବେ ତା'ର ଫାଷ୍ଟ ଲେଟର୍ ଗୁଡ଼ାକ। ଯେମିତି ଫର୍ ଏକ୍ଜାମ୍ପଲ୍ ଏଇଠି ଆମର ଅଛି କ୍ୱେଶ୍ଚନ୍, ଯାହାର ଏଇଟା ହେଉଛି ୱାର୍ଣ୍ଣିଂ ସାଇନ୍ ଅଫ୍ କ୍ୟାନ୍ସର୍, ସି ଫର୍ ଅଛି, ଏ ଫର୍ ଅଛି, UTION। ପ୍ରତିଟି ସିଙ୍ଗିଲ୍ ଲେଟର୍ ପରେ ଯେଉଁ ସେଣ୍ଟେନ୍ସ ଅଛି ତା'ର ଫାଷ୍ଟ ଲେଟର୍କୁ ଆପଣ ମନେ ରଖିପାରିବେ। ନେକ୍ସଟ ଟିପ୍ ହେଉଛି ଡୋଣ୍ଟ ଫର୍ଗେଟ୍ ଟୁ ରିଭାଇଜ୍। ଯେତେ ଆପଣ ପଢ଼ିଛନ୍ତି ଟ୍ରାଏ କରନ୍ତୁ ଲାଷ୍ଟ ଟାଇମ୍ ବେଳକୁ ତାକୁ ରିଭାଇଜ୍ କରିବା ପାଇଁ। ନୂଆ ନୂଆ ଜିନିଷ ପଢ଼ିବା ଅପେକ୍ଷା ଆପଣ ଟ୍ରାଏ କରନ୍ତୁ ଯେତିକି ପଢ଼ିଛନ୍ତି ଆଟଲିଷ୍ଟ ତାକୁ ଯେମିତି ରିଭାଇଜ୍ କରିପାରନ୍ତି ସେଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ପ୍ରପର୍ ସ୍ଲିପ୍, ଡାଏଟ୍ ଆଣ୍ଡ ବ୍ରିକ୍ସ। ପ୍ରତି 2 ଘଣ୍ଟାରେ, ଆମର ତ 1 ଆୱାର୍ ପର୍ଯ୍ୟନ୍ତ କନ୍ସେନ୍ଟ୍ରେସନ୍ ରହେ, ଟ୍ରାଏ କରନ୍ତୁ 1 ଆୱାର୍ ନଚେତ 2 ଆୱାର୍ ଭିତରେ ଆପଣ ଛୋଟ ଛୋଟ ବ୍ରେକ୍ ନେଇପାରିବେ, ଟିକେ ହାତ ଗୋଡ଼ର ମୁଭମେଣ୍ଟ ଆପଣ କରିପାରନ୍ତି। ଆଉ ଏକ୍ଜାମ୍ ପୂର୍ବ ଦିନ ରାତିରେ ଆପଣ ସଫିସିଏଣ୍ଟ ସ୍ଲିପ୍ ନେବା ଦରକାର, ମିନିମମ୍ 5 to 6 ଆୱାର୍ ଆପଣ ରେଷ୍ଟ ନିଅନ୍ତୁ, ଆପଣଙ୍କର ବ୍ରେନ୍କୁ ରେଷ୍ଟ ମଧ୍ୟ ଦରକାର। ନହେଲେ ଆପଣ ଏତେ ଯେଉଁ ପଢ଼ି ଦେଇଛନ୍ତି ଏକ୍ଜାମ୍ ହଲ୍ରେ କିଛି ମନେ ପଡ଼ିବନି, ସବୁ ଆପଣ ନିଜେ କନ୍ଫ୍ୟୁଜ୍ ହେଇଯାଉଥିବେ, ମୁଁ ଏତେ ଜିନିଷ ପଢ଼ିଥିଲି ମନେ ପଡ଼ୁନି କ'ଣ ପାଇଁ, ସେଇଟା ଓନ୍ଲି ବିକଜ୍ ଅଫ୍ ଆପଣ ଯଦି ପ୍ରପର୍ ରେଷ୍ଟ ନେଇନାହାନ୍ତି ତାହେଲେ ସେମିତି ହୁଏ। ଆପଣ ଟ୍ରାଏ କରନ୍ତୁ ସଫିସିଏଣ୍ଟ ସ୍ଲିପ୍ ନେବା ପାଇଁ, ଆଉ ନ୍ୟୁଟ୍ରିସିୟସ୍ ଡାଏଟ୍ ନିଅନ୍ତୁ, ସଫିସିଏଣ୍ଟ ଡାଏଟ୍ ଆଉ ଫ୍ଲୁଇଡ୍ ଇନଟେକ୍ ବି ଆପଣ କରିପାରିବେ। ଏବଂ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଟିପ୍ ହେଲା ଡୋଣ୍ଟ ୱେଷ୍ଟ ଟାଇମ୍ ଟୁ ମୋଟିଭେଟ୍ ଇନ୍ ଲାଷ୍ଟ ମୋମେଣ୍ଟ। ଜଣେ ଜଣେ ଥାଆନ୍ତି ତାଙ୍କୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ପଢ଼ିବାକୁ ଇଚ୍ଛା ହୁଏ ନାହିଁ, ସେମାନେ ୟୁଟ୍ୟୁବ୍ରୁ ବସିକି ସର୍ଚ୍ଚ କରନ୍ତି ହାଉ ଟୁ କନ୍ସେନ୍ଟ୍ରେଟ୍ ଅନ୍ ଷ୍ଟଡି, ହାଉ ଟୁ ଗେଟ୍ ସକ୍ସେସ୍, ହାଉ ଟୁ ବି ଏ ଟପର୍ ଇନ୍ କ୍ଲାସ୍। ଯଦି ଆପଣ ଏମିତି କରୁଛନ୍ତି ଦେନ୍ ଷ୍ଟପ୍ ଇଟ୍, ଆଉ
ନିଜକୁ ମୋଟିଭେଟ୍ କରନ୍ତୁ ନାହିଁ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଖରେ ଆଉ ସମୟ ନାହିଁ, ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ। ଏନି ହାଓ ଆପଣ ଯାଇକି ପଢ଼ନ୍ତୁ, କାରଣ ଆଉ କିଛି ଅପସନ୍ ନାହିଁ, ଦେୟାର ଇଜ୍ ନୋ ଅଦର ୱେ। ମନେ ପକାନ୍ତୁ କ'ଣ ପାଇଁ ଆପଣ ନର୍ସିଂ ଚୁଜ୍ କରିଛନ୍ତି, କ'ଣ ଆପଣଙ୍କର ଜୀବନର ଲକ୍ଷ୍ୟ, ଆପଣଙ୍କୁ ଏଠୁ ପାସ୍ କରିକି ଏକ୍ଜାମ୍ରେ କ୍ଲିୟର୍ ହୋଇକି ସାର୍ଟିଫିକେଟ୍ ନେଇକି ଯିବାର ଅଛି। ସୋ ଗୋ ଫର୍ ଷ୍ଟଡି, ଡୋଣ୍ଟ ୱେଷ୍ଟ ଟାଇମ୍। କଥାରେ ଅଛି, ବାହାଘର ବେଳେ ବାଇଗଣ ରୋଇଲେ କିଛି ଲାଭ ନାହିଁ। ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ପଢ଼ିକି କିଛି ଲାଭ ନାହିଁ, ବଟ୍ ନର୍ସିଂରେ ଏଇଟା ବି ପସିବୁଲ୍ ଯଦି ତୁମେ ଏକ୍ଜାମ୍ ପୂର୍ବ ଦିନ ରାତିରେ ବି ଇଫେକ୍ଟିଭ୍ ଷ୍ଟ୍ରାଟେଜି ଆପ୍ଲାଏ କରିକି ପାଠ ପଢ଼ୁଛ ନା, ଦେନ୍ ୟୁ କ୍ୟାନ୍ କ୍ଲିୟର୍ ୟୋର୍ ଏକ୍ଜାମ୍।